ବର୍ତ୍ତମାନ ବନ୍ୟାର ପରିସ୍ଥିତି ସଙ୍ଗୀନ ଦେଖିବାକୁ ମିଳିଛି। ବର୍ତ୍ତମାନ ନିମାପଡ଼ା ଅଞ୍ଚଳ ଦେଇକି ବହି ଯାଉଥିବା ଧନୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ଧନୁଆ ନଦୀର ବନ୍ୟା ଜଳରେ ବର୍ତ୍ତମାନ 9 ପଞ୍ଚାୟତର 30 ଗ୍ରାମ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଦୀର୍ଘ 2 ହେଲା ଏହି ଗ୍ରାମ ଗୁଡ଼ିକ ଜଳମଗ୍ନ ହୋଇ ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେମିତି କୌଣସି ଆଖିଦୃଶ୍ୟ ପଦକ୍ଷେପ ନିଆଯାଇନି। ବର୍ତ୍ତମାନ ନିମାପଡ଼ା ପିପିଲି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା ଉପରେ 4 ପାଣି ଚାଲିଥିବା ବେଳେ ଅନୁରୂପ ଭାବେ ବଳଙ୍ଗା ଏବଂ ନିମାପଡ଼ା ରାସ୍ତାରେ ମଧ୍ୟ 4 ଉର୍ଦ୍ଧ୍ୱ ପାଣି ଚାଲିଛି ଏବଂ 30 ଗ୍ରାମ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି। ହେଲେ 2 ହେଲା ଜଳମଗ୍ନ ହୋଇକି ରହିଥିଲେ ମଧ୍ୟ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିନି। ନା ସେମାନଙ୍କୁ ଦେଉଛି ରନ୍ଧା ଖାଦ୍ୟ, ନା ସେମାନଙ୍କୁ ଯାତାୟାତ ନିମନ୍ତେ ଯୋଗାଇ ଦେଉଛି ଡଙ୍ଗା। ଆସନ୍ତୁ, ଆମ ନିକଟରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ପଚାରି ବୁଝିବା କିଭଳି ଭାବରେ କ'ଣ କହିବା। ଆଜ୍ଞା, କିଭଳି ଭାବରେ ଆପଣ ଯାତାୟାତ କରୁଛନ୍ତି? ଆଜ୍ଞା, ପାଣିରେ ଓଦା ହେଇକି ଯିବା ଆସିବା କରୁଛୁ, ଛାତି ପାଣିରେ ବହୁତ ଅଣ୍ଟା ପାଣି, ବହୁତ ହଇରାଣ ଯିବା ଆସିବା କରୁଛୁ। ପ୍ରଶାସନ ପକ୍ଷରୁ କ'ଣ ଯୋଗାଇ ଦିଆଯାଇଛି? ଆଉ କିଛି ନାହିଁ, ଯାହା ଶୁଣିବାକୁ ମିଳୁଛି ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ତାଙ୍କୁ ସେଇଭଳି ଆଖିଦୃଶ୍ୟ କିଛି ଯୋଗାଇ ଦିଆଯାଇ ନାହିଁ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବା? ଆଜ୍ଞା, ପ୍ରଶାସନ ପାଖରେ ବର୍ତ୍ତମାନ ବନ୍ୟା ଜଳରେ ବର୍ତ୍ତମାନ ବୁଡ଼ିକି ରହିଛୁ। ବର୍ତ୍ତମାନ ପାଇଁ ଧାନ ଜମି ସବୁ ବୁଡ଼ି ଯାଇଛି, ଘର ଦୁଆରେ ପାଣି ପଶିଯାଇଛି, ଖଟ ଉପରେ ଆମେ ରହିଛୁ। ତା'ପରେ ପ୍ରଶାସନ କେହି ଦେଖା ନାହାନ୍ତି କି କିଛି ଇଏ ନାହିଁ, ଏମିତି ଅସୁବିଧାରେ ଆମେ ଚାଲିଛୁ, ପାଣି ବି ବଢ଼ି ଚାଲିଛି। କ'ଣ କହିବା? ଆଜ୍ଞା, ଆଜ୍ଞା, ବଡ଼ଶୁଳା ପଞ୍ଚାୟତର ଆମେ 10-15 ଗାଁ ସବୁ ପାଣି ଜଳବଣ୍ଡି ଭିତରେ ଅଛନ୍ତି। ପ୍ରଶାସନ ପହଞ୍ଚିନି କି କୌଣସି ସାହାଯ୍ୟ ସହାନୁଭୂତି ନାହିଁ, ଡଙ୍ଗାର ବ୍ୟବସ୍ଥା ନାହିଁ, ଲୋକମାନେ ଛାତିଏ ପାଣିରେ ଯାଆସ କରୁଛନ୍ତି। ଏଇ ଦୁର୍ଦ୍ଦିନ ଅବସ୍ଥାରେ ଆମେ ଅଛୁ। ଆଉ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ଦୁର୍ଦ୍ଦିନ ଅବସ୍ଥାରେ ରହିଥିବା କହୁଛନ୍ତି, ପ୍ରଶାସନ ପକ୍ଷରୁ ତାଙ୍କୁ ସେଭଳି କୌଣସି ସହଯୋଗ ସୁବିଧା ମିଳିନି। ଦେଖିବାକୁ ଗଲେ ଆମେ ସାଧାରଣ ଭାବେ ଦେଖିବାକୁ ସମସ୍ତ ଜମିବାଡ଼ି ସବୁ ବୁଡ଼ି ଯାଇଛି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର, ହଜାର ହଜାର ହେକ୍ଟର ଚାଷ ଜମି ନିମାପଡ଼ାରେ ଜଳମଗ୍ନ ହୋଇକି ରହିଛି, କିନ୍ତୁ ପ୍ରଶାସନ ନା ତାଙ୍କ ନିକଟରେ ପହଞ୍ଚୁଛି, ନା ତାଙ୍କୁ କୌଣସି ସରକାରୀ ସାହାଯ୍ୟ ଯୋଗାଇ ଦେଉଛି। ରାସ୍ତାରେ 4-5 ପାଣି ଚାଲିଥିବା ବେଳେ ସେମାନଙ୍କୁ ଯାତାୟାତ ନିମନ୍ତେ ଡଙ୍ଗାଟିଏ ମଧ୍ୟ ଯୋଗାଇ ଦେଉନି। ହେଲେ ଏହି ଲୋକମାନେ କିଭଳି ଭାବରେ ଆଗକୁ ଯାତାୟାତ କରିବେ ତାହାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ ତାହାକୁ ନେଇ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆମ ନିକଟରେ ଜଣେ ସ୍ଥାନୀୟ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେମିତି ଭାବରେ ବନ୍ୟାରେ କେତେ ଦିନ ହେଲା ରହିଲେଣି? ବନ୍ୟା ଆଜ୍ଞା 4 ହେଲାଣି, ବନ୍ୟା ଏପଟେ ହେଉନି, ବନ୍ୟା ଭାରି ଜୋରରେ ସବୁ ଚାଲିଛି ଆଉ। ବନ୍ୟା ପାଣି ଘରେ ଧାନ ଜମି ସବୁ ଗଲା, ସବୁ ଫସଲ ଫସଲ ସବୁ ଗଲା, ଘରେ ଘରେ ପାଣି ପଶିଯାଇଛି, କିଛି କେହି ଅନୁଷ୍ଠାନରୁ କିଛି ଆସିନି, ସରକାରୀ ସାହାଯ୍ୟ ବି କିଛି ନାହିଁ, କିଛି ନାହିଁ ଆଉ। କହିବାକୁ ଗଲେ ସରକାରୀ ସାହାଯ୍ୟ ତାଙ୍କ ନିକଟରେ କିଛି ପହଞ୍ଚିନି, କିନ୍ତୁ ସରକାର ପକ୍ଷରୁ କ'ଣ ପାଇଁ ତାଙ୍କୁ ପଦକ୍ଷେପ ନିଆଯାଉନି ତାହାକୁ ନେଇକି ଏବେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କ'ଣ କହିବା? ଆଜ୍ଞା, ଏପର୍ଯ୍ୟନ୍ତ ତ ସାର କିଛି ପହଞ୍ଚିଲାନି ଆମ ପାଖରେ, ସରକାର ଏଇ ଅବସ୍ଥାରେ ଆମକୁ ରଖିଛନ୍ତି। ଆଉ ସରକାର ତ ଯାହା ସରକାର କରୁଛନ୍ତି ଛାଡ଼, କରୋନାରେ ତ ସବୁ ଯାଇଛି, ଯାହା ଯାଇଥିବାର ଥିଲା ଯାଇଛି ସବୁ କୋଭିଡ଼ରେ। ଆଉ ଏଇ ପାଣିରେ ତ ଦେଖୁଛନ୍ତି ଆପଣମାନେ ଦେଖୁଛନ୍ତି, ଆମେ ପାଣିରେ ଘେରୁରେ ଅଛୁ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଲୋକଙ୍କ ଘରେ ବି ପାଣି ପଶିଯାଇଛି, ଲୋକ ବି କିଛି ବି କରିପାରୁନାହାନ୍ତି, ତେଣୁକରି ଏଇଭଳିଆ ଅବସ୍ଥାରେ ଅଛୁ। ଯାହା ଶୁଣିବାକୁ ମିଳୁଛି ଲୋକମାନେ ପାଣି ଘେରରେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରଶାସନ ତାଙ୍କ ପାଖରେ ସରକାରୀ ସହାୟତା କିଛି ମିଳୁନି, ପ୍ରଶାସନ ତାଙ୍କ ପାଖରେ କିଛି ପହଞ୍ଚି ପାରିଲା ନାହିଁ। ହେଲେ ଆଗାମୀ ଦିନରେ ଆମେ ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ତାଙ୍କ ନିକଟରେ କେବେ ପହଞ୍ଚୁଛି ଏବଂ ତାଙ୍କୁ କି ପ୍ରକାର ସାହାଯ୍ୟ କରୁଛି। ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦରଗଜ ଡଟ୍ ଇନ୍।